ଆଜ୍ଞା ସଂସାରରେ କେତେ ପ୍ରକାର ମଣିଷ ଅଛନ୍ତି? ଟିକେ ଶୁଣନ୍ତୁ ଆଜ୍ଞା, ପଦ୍ମ ପୁରାଣ କ'ଣ କହୁଛି, କେତେ ପ୍ରକାର ମଣିଷ ଅଛନ୍ତି? ନା, ଦଶ ପ୍ରକାର ମଣିଷ ଅଛନ୍ତି ରେ ବାବୁ, ଦଶ ପ୍ରକାର ମଣିଷ ସଂସାରରେ ଅଛି। ପଦ୍ମ ପୁରାଣ ସଂସ୍କୃତ ଶ୍ଳୋକ କ'ଣ କହୁଛି ଶୁଣନ୍ତୁ ଆପଣ ମାନେ। ନା ଦେବଗନ୍ଧର୍ବ ମନୁଷ୍ୟାଣ ପିଶାଚ ଯକ୍ଷ ରାକ୍ଷସ ଖଗଂ ମୃଗଂ ପିକ କାକଂ ଦଶ ଜାତି ଭିଦିୟତେ। ଆଜ୍ଞା, ଦଶ ପ୍ରକାର ମନୁଷ୍ୟ ଅଛନ୍ତି, ଦେବ ଗନ୍ଧର୍ବ ଯକ୍ଷ ରାକ୍ଷସ ପିଶାଚ ଖଗ ମୃଗ ପିକ କାକ। ଆପଣ କହିବେ ତ ଏମାନେ କ'ଣ ପଶୁ ପକ୍ଷୀ ଭୂତ ପ୍ରେସ ପିଶାଚ କଥା ଗୋଟେ ମଣିଷ? ନା, ୟାର କହିବାର ଅର୍ଥ ଧୀରେ, ୟାର କହିବାର ଅର୍ଥ ଏଇଭଳିଆ ପ୍ରକୃତିର ମଣିଷମାନେ ଅଛନ୍ତି ସଂସାରରେ, ଦଶ ପ୍ରକାର ମଣିଷ। ଏ ଦଶ ପ୍ରକାର ମଣିଷଙ୍କର ଲକ୍ଷଣ କ'ଣ ଆଜ୍ଞା? ପ୍ରଥମେ ତ ମନୁଷ୍ୟର କ'ଣ କର୍ମ ହବା ଦରକାର ଏଇଟା ତ ଅଛି, ଭଗବାନ ଛାଡ଼ି ଦେଇଛନ୍ତି ଆମକୁ ମଣିଷ ଜନ୍ମ କରିକି। ମଣିଷ ଜନ୍ମର ସାର୍ଥକତା କେତେବେଳେ ହୁଏ? ନା, ମଣିଷର କ'ଣ କ'ଣ ଲକ୍ଷଣ ହବା ଦରକାର, କ'ଣ ଭାଗବତ ଶ୍ଳୋକ କହୁଛି? ଶୌଚ ଜପ ତପ ହୋମ ଶୌଚ ଜପ ତପ ହୋମ ପିତୃ ମାତୃ ସେବା ନିତ୍ୟଂ ପରାର୍ଥେୟଂ ତୁଷ୍ଟି ନିତ୍ୟଂ ତୁଷ୍ଟି ଆଚାର୍ଯ୍ୟ ସେବନଂ ଶୌଚଂ ଗାଧୋଉଥିବ ଶୌଚଂ ଜପ ଭଗବାନଙ୍କ ନାଁ ନଉଥିବ ତପ ଟିକେ ପୁରାଣ ପାଠ ଟିକେ ପଢ଼ୁଥିବ ଦାନ ଧର୍ମ ଟିକେ କରୁଥିବ ପିତୃମାତୃ ସେବା ନିତ୍ୟଂ ବାପ ମାଙ୍କର ଟିକେ ସେବା କରୁଥିବ। ସେବା ମାନେ କ'ଣ ଯେ ଆଜ୍ଞା? ସେବା କରିନେ ସେ ମେବା ମିଲ୍ତା ହେ। ସେବା କ'ଣ? ଖାଲି କ'ଣ ଗୋଡ଼ ହାତ ସବୁବେଳେ ଘଷୁଥିବ ଚକଟା ଚକଟି କରୁଥିବ? ନାଇଁ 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 ନାଇଁ, ସେବା ମାନେ ତାଙ୍କର ବାପା ଖାଇଲ କ'ଣ କଲେ ବାପା, ଆଉ ଏଇ ଜିନିଷ ଭଲ ମନ୍ଦ ଟିକେ ବାପାଙ୍କର ଟିକେ ଦୁଃଖ ସୁଖରେ ଟିକେ ପଚାରୁଥିବ। ପୁଅର କର୍ତ୍ତବ୍ୟ ଏଇଟା ଆଜ୍ଞା, ପୁଅର କର୍ତ୍ତବ୍ୟ କ'ଣ ଥିବ? ନା, ଜୀବନ୍ତେ ବାକ୍ୟ କରଣ ମୃତା ହେ ପିଣ୍ଡ ମୃତା ହେ ପିଣ୍ଡଦାନ ଗୟାସେ ପିଣ୍ଡଦାନ ମୃତା ହେ ମୁରି ଭୋଜନ ପିଭି ପୁତ୍ରସ୍ୟ ଲକ୍ଷଣ। ଏଇଟା ତିନିଟା ଜିନିଷ ପୁଅର ଲକ୍ଷଣ, କ'ଣ? ଜୀବନ୍ତେ ବାକ୍ୟ କରଣ ମୃତା ହେ ମୁରି ଭୋଜନ ଗୟାୟଂ ପିଣ୍ଡଦାନ ପିଭି ପୁତ୍ରସ୍ୟ ଲକ୍ଷଣ। ଏ ତିନିଟା ପୁଅର ଲକ୍ଷଣ, କିନ୍ତୁ ଆଜିକାଲି ଆଉ ନାହିଁ, ଛାଡ଼ି ଦିଅନ୍ତୁ। ଆଜିକାଲି ସବୁ କଥା ବୋଲିଗେ, ସବୁ ବୁଲିବେ, କେଉଁ ବୁଲିବେ? ଏ ଯୁଗ ଆଜ୍ଞା, ଯୁଗକୁ ଯୁଗ ଏହି ମତେ ରେ ଗୋବିନ୍ଦ ପରମାନନ୍ଦ ଏ ଜଗତରେ ଗୋବିନ୍ଦ ଗୋବିନ୍ଦ ଶୁଣନ୍ତୁ, ଯୁଗକୁ ଯୁଗ ଏଇ ମତରେ, ଇଏ କଳି ଯୁଗ ଆଜ୍ଞା, ସଂସାରରେ ଲେଖା ହେଇଯାଇଛି ଶାସ୍ତ୍ରରେ, କେତେବେଳେ ସତ୍ୟ ଯୁଗରୁ ଲେଖା ହେଇଯାଇଛି ଏଇ ଏଇ ଯୁଗ କଳି ଯୁଗରେ ଏଇଆ ହବ। ଆଉ ମୁଁ କହିଲେ କ'ଣ, ଆପଣ କହିଲେ ତ ମୋ ପାଇଁ ନୁହଁ ନା, ଆପଣ ଏ ତ ସଂସାର ଏମିତି ହେଇଗଲା, କିନ୍ତୁ ତାଙ୍କୁ ଟିକେ ସତ୍ ରାସ୍ତାକୁ ଆଣିବା ପାଇଁ, ତାଙ୍କ କାନରେ ଟିକେ ପକେଇଦେବା ପାଇଁ ଏ ଭାଗବତ କଥା ଚାଲିଛି, ଏ ପ୍ରବଚନ ଚାଲିଛି। ଏଇ ପ୍ରବଚନ ମାଧ୍ୟମରେ ଅମୃତାୟନକୁ ଆପଣମାନେ ଧୀରେ ଧୀରେ ପ୍ରବେଶ କରନ୍ତୁ ନା, ଅଧିକ ଆନନ୍ଦ ଲାଗିବ। ଅମୃତ କଥା ଶୁଣିବେ ଆପଣମାନେ, ପ୍ରତ୍ୟେକ ପ୍ରକାର ରାମାୟଣ ଶୁଣିବେ, ଗୀତା ଶୁଣିବେ, ମହାଭାରତ ଶୁଣିବେ, ଭାଗବତ ଶୁଣିବେ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ମାଳିକା, ବ୍ରହ୍ମଜ୍ଞାନ ତତ୍ତ୍ୱ ସବୁ ଶୁଣିବେ। ହଉ, ଆଉ ଦିନେ ନାରଦ କହିଲେ ବିଷ୍ଣୁ ଭଗବାନଙ୍କୁ, ହେ ପ୍ରଭୁ ଚାଲନ୍ତୁ ଟିକେ ଆମେ ମର୍ତ୍ତ୍ୟକୁ ବୁଲିଯିବା। ନା ରେ ନାରଦ, ଆଉ ଆମେ ଯିବା ଯେ ମର୍ତ୍ତ୍ୟକୁ ବୋଲି କହୁଛ ଯେ, ଆମେ କ'ଣ ଏ ବୟସରେ ଗଲେ ଆମକୁ କ'ଣ କିଏ ଚିହ୍ନି ପାରିବେ? ନା, ତାହେଲେ ଆମେ ଗୋଟେ କାମ କରିବା ପ୍ରଭୁ। ନା କ'ଣ ଧୀରେ, ନା ଆମେ ଟିକେ ବେଶ ବଦଳେଇ ଦବା, ବେଶ ବଦଳେଇକି ଆମେ ଟିକେ ମର୍ତ୍ତ୍ୟକୁ ବୁଲିକି ଯିବା, ଦେଖିବା ମଣିଷମାନେ କ'ଣ କରୁଛନ୍ତି। ଆଉ କହିଲେ, ହଉ ନାରଦ ଚାଲ ଯେ, ମୋତେ ଆଉ ପଛରେ ଦୋଷ ଦବନି,
ବହୁତ ଗୁଡ଼େ ଆମେ ଯନ୍ତ୍ରଣା ସହିବା ନା ଚାଲନ୍ତୁ ନା ମୋର ଟିକେ ମନ ହଉଛି ପ୍ରଭୁ ଟିକେ ମର୍ତ୍ତ୍ୟର ମାନବ ମାନଙ୍କୁ ଟିକେ ମନୁଷ୍ୟ ମାନଙ୍କୁ ଟିକେ ଦେଖିକି ଆସିବା। ବିଷ୍ଣୁ କହିଲେ ଠିକ ଅଛି ଚାଲ ଯେ ଯିବା ଯେ ଆମେ ଟିକେ ବେଶ ବଦଳିବା ଯେ କୋଉ ବେଶ ନା ବ୍ରାହ୍ମଣ ବେଶ ଧରିବା। ବ୍ରାହ୍ମଣ ବେଶ ମାନେ କ'ଣ ନା ସାଧୁ ଋଷି ମାନଙ୍କର ବେଶ ଜଟା ଜୁଟ ମଣ୍ଡିତ କରିକି ଆମେ ଯିବା। ଆଜ୍ଞା ବ୍ରାହ୍ମଣ ମାନଙ୍କର ଲକ୍ଷଣ କ'ଣ ମୁଁ ବୁଝେଇବି, କଳିଯୁଗର ଲକ୍ଷଣ ମୁଁ କ'ଣ କରିବି ନା ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟସ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟସ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ବ୍ରାହ୍ମଣ ହେଉଛନ୍ତି ଦେବତା, ଚାଲ ନାରଦ ଆମେ ବ୍ରାହ୍ମଣ ସାଧୁଙ୍କ ବୟସରେ ଆମେ ଯିବା ଟିକେ ମର୍ତ୍ତ୍ୟ ଗଲେ। ଶୁଣନ୍ତୁ ଆଜ୍ଞା ବଢ଼ିଆ କଥା, ଗଲେ ବିଷ୍ଣୁ ଭଗବାନ ନାରଦ ଗଲେ ମର୍ତ୍ତ୍ୟ। ଯାଉ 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 ଗୋଟେ ଗାଁରେ ପହଞ୍ଚିଲେ, ସେ ଗାଁରେ ଯାଉ ଯାଉ ସନ୍ଧ୍ୟା ଟିକେ ହେଇଯାଇଛି। ଇଏ ତ ମାୟାବୀ ବିଷ୍ଣୁ ଭଗବାନ ତ ମାୟା, ତାଙ୍କ ମାୟା କିଏ ଜାଣିବ ଆଜ୍ଞା। ଆଜ୍ଞା ଭାଗବତରେ ନାହିଁ ମୋ ମାୟା ମୋତେ ଅଗୋଚର ରେ ଗୋବିନ୍ଦ କାହୁଁ ଜାଣିବେ ନର ଛାରରେ ପହଞ୍ଚି ଯାଇଛନ୍ତି ବିଷ୍ଣୁ ଭଗବାନ ନାରଦ ପହଞ୍ଚିଯାଇଛନ୍ତି ଗୋଟିଏ ଗାଁରେ। ସେ ଗାଁରେ ସନ୍ଧ୍ୟା ହେଇଯାଇଛି, ଭଗବନ୍ତ ଭିକ୍ଷାଂ ଦେଇ ଗୋଟିଏ ଦୁଆରକୁ ଗଲେ, କହିଲେ ମା ଆମେ ମାନେ ବହୁତ ଦୂରରୁ ଆସିଛୁ, ଚାଲି ଚାଲି କ୍ଲାନ୍ତ ହେଇ ପଡ଼ୁଣି ଥକିଗଣି, ଥୋଡ଼ା ସା କିଛି ଖାନେ କେ ଲିଏ ଦିଜିଏ ନା। ମାଟି ଥିଲା ଯାଇକି କହିଲା ଆଲୋ ବୋହୁ ଆଣିଲୁ ଆଣିଲୁ ପହରା ଝାଟୁ ଆଣିଲୁ ଝାଞ୍ଚୁଣି ଏଗୁଡ଼ାକ ଚୋର ନା ଖଣ୍ଟାୟତ ଡକ ଗୁଡ଼ାକ ଡକାୟତ ଗୁଡ଼ାକ ଆସିଲେ ବାଡ଼। ଆଉ ଗାଁର ଚାରିଜଣ ରାଧୁଆ ଶାମ ହରି ନରି ଦାମ ସବୁ ପଳେଇ ଆସିଲେ। ଅୟ ତମ ଗାଁ କୋଉଠି କିଓ? ଆଜିକାଲି ତ ଅଚଣା ଅଚିହ୍ନା ଲୋକଙ୍କୁ ସନ୍ଦେହ, କାହିଁକି ଶାସ୍ତ୍ର କହୁଛି ଅଜ୍ଞାତ କୁଳଶୀଳସ୍ୟ ବା ସୋନ ଅନ୍ଧୟ, ଯାହାର ବଂଶ ଗୋତ୍ର ଜାତି ଧର୍ମ କିଛି ଜାଣିନା ତାକୁ ବାସ ଦେବା ଦରକାର ନାହିଁ। କିନ୍ତୁ ଶାସ୍ତ୍ର ସିନା କହିଛି, ସେ ଗାଁର ଲୋକମାନେ ଆସିକି ତାଙ୍କୁ ବାଡ଼ିଆ ପିଟା କରିବେ, କହିଲେ ଯା ଯା ଆମ ଗାଁରୁ ପଳା, କୁଆଡ଼େ ଚୋର ଗୁଡ଼ାକ ଆସନ୍ତି ଆମେ ଶୋଇପଡ଼ିବୁ, କାହାର କ'ଣ ଚୋରି କରିକି ଘରେ ପଶିକି ନବ କଣ୍ଟ ଗୁଡ଼ାକ, ବାଡ଼ିଆ ପିଟା କଲେ ପଳେଇଲେ। ଯେତେବେଳେ ସେ ଗାଁରୁ ଗାଁ ମୁଣ୍ଡରୁ ଗଲେ, ବିଷ୍ଣୁ ଭଗବାନ ଆଶୀର୍ବାଦ କରିକି ଗଲେ, ସେ ଗାଁ ଲୋକମାନଙ୍କୁ ଆଶୀର୍ବାଦ କଲେ, କ'ଣ କହିଲେ ନା ହେ ଗ୍ରାମବାସୀ ବୃନ୍ଦ ମୁଁ ତମକୁ ଆଶୀର୍ବାଦ କରିକି ଯାଉଛି, ତମେ ଏଇ ଗାଁରେ ବସବାସ କରିକି ରୁହ, ଏ ଗାଁ ଛାଡ଼ିକି ଅନ୍ୟ କୁଆଡ଼େ ଯାଅ ନାହିଁ। ନାରଦ କହିଲେ ବାଟରେ ଯାଉ ଯାଉ ନାରଦ ପଚାରିଲେ ପ୍ରଭୁ ତମକୁ ବାଡ଼ିଆ ପିଟା କଲେ, ଆମକୁ ମାରଧର କଲେ ଧକ୍କା ମାରିଲେ, ଆଉ ଯିଏ କଲା ତମେ ତାଙ୍କୁ ଆଶୀର୍ବାଦ କରୁଛ ଏଇ ଗାଁରେ ବସବାସ କର ରୁହ, ତମେ ତାଙ୍କୁ ଅଭିଶାପ ଦେଇଥାନ୍ତ, ଆରେ ତମ ହାତ ପୋକଡ଼ା ହେଇଯାଉ, ତମେ ବେମାର ହେଇଯାଅ, ତମ ଆଖି ଫୁଟି ଯାଉ, କ'ଣ ହେଲେ କହିପାରିଥାନ୍ତ, ଆଉ ତମେ ତାଙ୍କୁ କହୁଛ ତମେ ଏଇ ଗାଁରେ ରୁହ। ନା ନାରଦ ତମେ ବୁଝିପାରିବନି, ଚାଲ ମୋ ସାଥିରେ ଗଲେ ଅନ୍ୟ ଗୋଟିଏ ଗାଁକୁ ଗଲେ। ରାତି ପାଇଯାଇଛି, ସେ ଗାଁରେ ଯାଇକି ଯେତେବେଳେ ବୁଲିଲେ ଭଜନ ଟିକେ ଗାଇ ଗାଇ ଗଲେ। ନାରଦ ଗଲେ ଭଜନ ଗାଇ ଗାଇ, କ'ଣ ଗାଇଲେ ନାରଦ ବାବୁ? ବାଜ ମୋ ବୀଣା ନାରାୟଣ ଆରତ କାଣ ଭକତ ପ୍ରାଣ, ବାଜ ମୋ ବୀଣା ନାରାୟଣ ଆରତ ପ୍ରାଣ ଭକତ ପ୍ରାଣ, ହିଂସା କପଟତା ନୀତି ଭଜିଲେ ମୁକତି, ଭଜିଲେ ମୁକତି, ଭଜିଲେ ମୁକତି, ପାପୁ ପାଇବୁ ବିରତି ଭଜ ମୁଖେ ଦିବାନିସି, ନଦିଆ ଚରଣ ଆରତ ପ୍ରାଣ ଭକତ ପ୍ରାଣ, ବାଜ ମୋ ବୀଣା ନାରାୟଣ ଆରତ ପ୍ରାଣ ଭକତ ପ୍ରାଣ, ଭାଇ ବନ୍ଧୁ ପିତା ମାତା ଭାରି ଯାସୁ ତ ଦୁହିତ,
ସୁତା ଭାଇଟା ସୁତା ସ୍ୱାର୍ଥରେ ଜଗତ ଜିତା ସରବେ ହୋଇବେ ପିତା ସରବେ ହୋଇବେ ପିତା ଆଗୁ ତୁ ହୁଅ ସାବଧାନ ରେ ବାଇ ମନ ଗେଲ ବଚନ ବାଜମ ପାଇଣା ନାରାୟଣ ଆରତ ତ୍ରାଣ ଭକତ ପ୍ରାଣ ଆଜ୍ଞା ନାରଦ ବିଣା ବଜେଇ ବଜେଇ ଯାଉଛନ୍ତି ବିଷ୍ଣୁ ଭଗବାନ ଯାଉଛନ୍ତି ସେ ଗାଁରେ ଯେମିତି ପହଞ୍ଚିଗଲେ ଅତିଥି ଦେବ ଭବ ଆଜ୍ଞା ସେତେବେଳେ ମୁଁ ଜାଣିଛି ମୋ ପିଲାବେଳେ ଦୁଆର ମାନଙ୍କ ପାଖରେ ସବୁ ଦୁଆରେ ଲେଖୁଥାନ୍ତି ଲୋକମାନେ ନୂଆ ଘରଟିଏ କଲେ ଅତିଥି ଦେବ ଭବ ସ୍ୱାଗତମ ପରୋପକାରାୟ ସ୍ୱର୍ଗାୟ ଏଗୁଡ଼ାକ ଲେଖୁଥିଲେ କିନ୍ତୁ ଆଜିକାଲି କ'ଣ ଲେଖୁଛନ୍ତି ରେ ବାବୁ କୁକୁର ପ୍ରତି ସାବଧାନ କୁକୁର ଥାଉ ନଥାଉ କୁକୁର ପ୍ରତି ସାବଧାନ କାହିଁକି ଲୋକ ଆସୁ ଆସୁ ଦେଖିବେ ଅଜଣା ଅଶୁଣା ଲୋକଟିଏ ଦେଖିଦେବ ଆରେ କୁକୁର ଅଛି ମୋତେ ଖାଇଯିବ ବୁକିବ ଖାଇବ କାମୁଡ଼ିଦେବ ତେଣୁ ଆଉ ଯାଉନା ଆସି ଲୋକଙ୍କର ମନବୃତ୍ତି ଏଇଭଳିଆ ହେଇଗଲାଣି ଯେ ଦବାକୁ କାହାକୁ ପଡ଼ିବ ପାଣି ଗ୍ଲାସ୍ଟେ କାହାକୁ ଦବ ନାଇଁ ଆଜ୍ଞା ଅତିଥି ଦେବ ଭବ ଅନ୍ୟ ଗୋଟିଏ ଗାଁକୁ ଯେତେବେଳେ ନାରଦ ବିଷ୍ଣୁ ପଳେଇ ଯାଇଛନ୍ତି ସେ ଗାଁର ଲୋକମାନେ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟସ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ବ୍ରାହ୍ମଣା ଜାନି ଭାସନ୍ତି ତାନି ଭାସନ୍ତି ଦେବତା ସର୍ବଦେବମୟ ବିପ୍ରମ ତଦ୍ ବଚନ ଅନ୍ୟତା ବ୍ରାହ୍ମଣ ମାନେ ଯାହା କହିଦେବେ ସେଇଟା ହଉଛି ପ୍ରଭୁଙ୍କର ବାକ୍ୟ ତେଣୁ ବ୍ରାହ୍ମଣ ମାନଙ୍କୁ ଦେଖି ସେ ଗାଁର ଲୋକମାନେ ଭଲରେ ଅତିଥି ସତ୍କାର କଲେ ପୂଜା କଲେ ଫଳମୂଳ ଦେଲେ ଆଉ ଥଣ୍ଡା ପାଣି ମନ୍ଦେ ଦେଲେ ଦହି ସର୍ବତ ଟିକେ ଦେଲେ ଆସନ ଟିକେ ବସେଇଲେ ଖାଇବାକୁ ଦେଇ ଟିକେ ବିଶ୍ରାମ କରିବାକୁ ଦେଲେ ନାରଦ ବିଷ୍ଣୁ ଭଗବାନ ନାରଦ ପଳେଇ ଯାଉଛନ୍ତି ଗଲାବେଳେ କଲେ ହେ ଗ୍ରାମବାସୀ ବୃନ୍ଦ ମୁଁ କହି କହି ଯାଉଛି ତମକୁ ମନେ ରଖି ତା ଆଶୀର୍ବାଦ ଦେଇକି ଯାଉଛି ଗ୍ରାମବାସୀ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଆରେ ବ୍ରାହ୍ମଣ ଯାଉଛନ୍ତି ଆମକୁ ଆଶୀର୍ବାଦ ଦେଇକି ଯାଉଛନ୍ତି ଆମେ ମାନେ ଆଶୀର୍ବାଦ ଦେଇକି ଯାଉଛେ କିଏ ଗୋଟେ ଆସିଲେ ଆମେ ଆଶୀର୍ବାଦ ଦଉଛେ ଧୀରେ ବିଦ୍ୟମାନ ଭବ ଯଶସ୍ୱୀ ଭବ ଆୟୁଷ୍ମାନ ଭବ ଦୀର୍ଘାୟୁ ଭବ କିନ୍ତୁ ବିଷ୍ଣୁ ଭଗବାନ କ'ଣ ଆଶୀର୍ବାଦ କଲେ ଆଶୀର୍ବାଦ କଲେ ହେ ଗ୍ରାମବାସୀ ବୃନ୍ଦ ତମେ ମାନେ ଏ ଗାଁ ଛାଡ଼ି ଯେ ଯୁଆଡ଼େ ସବୁ ଅନ୍ୟ ଆଡ଼େ ପଳେଇ ଯାଅ ନାରଦ କହିଲେ ପ୍ରଭୁ ଅରେ ଇଏ କି କଥା ଯିଏ ବାଡ଼େଇଲା ପିଟିଲା ତମକୁ ତମେ ତାଙ୍କୁ କହିଲ ସେଇ ଗାଁରେ ରୁହ ଆଉ ଯିଏ ତମକୁ ବାଡ଼େଇଲା ପିଟିଲା ତମେ ତାଙ୍କୁ କହୁଛ ଏ ଗାଁ ଛାଡ଼ି ପଳେଇଲା ନାରଦଙ୍କୁ କହିଲେ ବିଷ୍ଣୁ ଭଗବାନଙ୍କୁ କହୁଛନ୍ତି ନାରଦ ଏଇଟା କି ବିଚାର ତମର ଆରେ ତମେ କ'ଣ ଏତେ କ'ଣ ତମେ କ'ଣ ମାୟାବୀ ଏ ତମର କ'ଣ ଏ ମାୟାର କୁଟ କପଟଟା ତମେ କ'ଣ ଜାଣିପାରୁନି ଲୋକମାନଙ୍କୁ ଆଶୀର୍ବାଦ କରିକି ଯାଇଥାନ୍ତ ଭଲରେ ରୁହ ତମର ଧନ ସମ୍ପତ୍ତି ହଉ ଯେତିକି ଦେଇଛ ପାଞ୍ଚ ଡବଲ ବଢ଼ୁ ଏକଥା ନ କହି ନା ହେ ନାରଦ ଶୁଣ ଦୁର୍ଜନ ସଙ୍ଗେ କଲେ ବାସରେ ଗୋବିନ୍ଦ ମିଶେ ଘଟିବ ସର୍ବନାଶରେ ଗୋବିନ୍ଦ ଦୁର୍ଜନ ଯୋଉ ଲୋକମାନେ ଆମକୁ ବାଡ଼ିଆ ପିଟା କଲେ ସେମାନେ ଦୁର୍ଜନ ଲୋକ ସେମାନେ ଯୋଉଠି ଯୋଉ ସାଙ୍ଗରେ ଯାହା ତାକୁ ଯୁଆଡ଼େ ଯିବେ ସେ ପରିବେଶ ସେଇଭଳିଆ କରିଦେବେ ଅଙ୍ଗାରମ ସତ ଧୋଉତେ ନଙ୍ଗଳି ନଙ୍ଗ ନଜାୟତେ ତେଣୁ ଅଙ୍ଗାରଟାକୁ ଯେତେ ଧୋଇଲେ ସଫା କଲେ ମଧ୍ୟ ସେ ସେଇ ଅଙ୍ଗାର ହେଇକି ରହିବ ତେଣୁ ଏଇ ଲୋକମାନଙ୍କର ଚରିତ୍ର ବୁଦ୍ଧି ବିବେକ ଜ୍ଞାନ ସଂସ୍କାର ଏଇଭଳିଆ ହେଇକି ରହିବ ସେ ଯୁଆଡ଼େ ଯିବେ ଏଇଭଳିଆ ବାଡ଼ିଆ ପିଟା ଅଧର୍ମ ଉଡ଼େ କରିବେ ତେଣୁ ତମେ ଏଇ ଗାଁ ଭିତରେ ରୁହ ଏଇ ଗାଁ ଛାଡ଼ିକି କୁଆଡ଼େ ଯାଅ ତମେ ଯୁଆଡ଼େ ଯିବ ସେ ପରିବେଶ ଗାଁ ଗଣ୍ଡା ମଣିଷକୁ ସବୁ ପରିବାରଙ୍କୁ ତମେ ପୁରା କୁସଂସ୍କାର କରିଦେବ ଆଉ ଯେଉଁ ଲୋକ ମୋତେ ଆଶୀର୍ବାଦ ମାନେ ଖାଇବା ପିଇବାକୁ ଦେଲା ସେମାନଙ୍କୁ କାହିଁ କହିଲି ଇଆଡ଼େ ସିଆଡ଼େ ଯାଅ
କଣ ପାଇ କହିଲି ଯେ ପ୍ରାଣୀ ଥାଏ ପର ହିତରେ ଯେ ପ୍ରାଣୀ ଥାଏ ପର ହିତରେ ପ୍ରଭୁଙ୍କ ପାଶେ ଯାଏ ନିତ୍ୟରେ ପ୍ରଭୁଙ୍କ ପାଶେ ଯାଏ ଆଜ୍ଞା ଯୋଉ ପ୍ରାଣୀ ପରର ହିତକାର ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ ଯିଏ ପରର ଉପକାର କରେ ସେଟା ହଉଛି ପର ଉପକାରାୟ ସ୍ୱର୍ଗାୟ ଆଜ୍ଞା ସ୍ୱର୍ଗ ପାପ ସ୍ୱର୍ଗ କ'ଣ ମର୍ତ୍ୟ କ'ଣ ଏଇଟା କ'ଣ ଆମେ ଦେଖିଛେ କି ଜାଣିଛେ ଏଇଠି ଏଇଠି ଏଇ ସଂସାରରେ ଏଇଠି ଆମେ ସବୁ ଦେଖିବା ମୁଁ ବୁଝେଇବି କହିଲେ ହେ ନାରଦ ମୁଁ ତାଙ୍କୁ କହିଲି ତମେ ଇଆଡ଼େ ସିଆଡ଼େ ପଳେଇଯାଅ ଗାଁ ଛାଡ଼ି ସେ ଯୁଆଡ଼େ ଯିବେ ବାତାବରଣ ଶୁଦ୍ଧତା କରିଦେବେ ଅନ୍ୟମାନଙ୍କୁ ଭଲ ସଂସ୍କାର ଶିଖେଇବେ ଭଲ ବିଚାର ଶକ୍ତି କରିବେ ମୁଁ ଆପଣଙ୍କୁ ଗଲା ସିରିଏଲରେ କହିଥିଲି ଯେ ଅଧାତମ ବଂଶଦୂଷଣ ଦାନ ଧର୍ମ କଲେ ତମ ଧନର ଶୁଦ୍ଧି ହୁଏ ଅନ୍ୟମାନେ ମଧ୍ୟ ଶିଖିବେ ତେଣୁ ଚାଲନ୍ତୁ ଆଉ ସେଇ ବିଷ୍ଣୁ ଭଗବାନ ଆଶୀର୍ବାଦ କରିକି ଗଲେ ନାରଦ ଗଲେ ଆଉ ମନୁଷ୍ୟମାନେ ହେଉଛନ୍ତି ଦଶ ପ୍ରକାର ମଣିଷ ଚାଲନ୍ତୁ ସେ ଦଶ ପ୍ରକାର ଦେବଗନ୍ଧର୍ବ ମନୁଷ୍ୟାଣ ପିଶାଚ ଯକ୍ଷ ରାକ୍ଷସଂ ଖଗଂ ମୃଗଂ ପିକଂ କାକ ଦଶ ଜାତି ଭିଦିଅତେ ଭଗବାନ କହିଛନ୍ତି ରେ ମଣିଷ ମୁଁ ପଠେଇ ଦେଉଛି ତୋତେ ମଣିଷ ଜନ୍ମ କରି ଆଜ୍ଞା ଅନେକ ପୁଣ୍ୟ କର୍ମ ବଳେ ଗୋବିନ୍ଦ ମନୁଷ୍ୟ ଜନ୍ମ ମହିତ ଅନେକ ପୁଣ୍ୟ କର୍ମ କରି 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 ଧୀରେ କରି କରି ମନୁଷ୍ୟ ଜନ୍ମ ଲାଭ କରେ 84 ଲକ୍ଷ ଜୋନି ପାସ କରି କରି ଜନ୍ମ ହେଇ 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 ଆମେ ମନୁଷ୍ୟ ଜନ୍ମ ପାଇଛେ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ ଭାଗବତ ଶ୍ଳୋକ କ'ଣ କହୁଛି ଶାସ୍ତ୍ର ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀଷୁ ବୁଦ୍ଧିଜୀବୀନାଂ ବୁଦ୍ଧିଜୀବୀଷୁ ନର ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତା ଯେତେ ଭୂତ ଅଛନ୍ତି ସବୁଠୁ ହେଉଛନ୍ତି ପ୍ରାଣୀମାନେ ହେଉଛନ୍ତି ଶ୍ରେଷ୍ଠ ପ୍ରାଣୀ ସୁ ବୁଦ୍ଧିଜୀବିନା ପ୍ରାଣୀମାନଙ୍କ ଭିତରେ ଯାହାର ବୁଦ୍ଧି ଯଶ୍ୟଂ ବଳନ୍ତଶ୍ୟଂ ଯାହାର ବୁଦ୍ଧି ଅଛି ସିଏ ହେଉଛି ଶ୍ରେଷ୍ଠ ବୁଦ୍ଧିଜୀବୀ ସୁ ନର ଶ୍ରେଷ୍ଠ ପଶୁ ପକ୍ଷୀ କୀଟ ପତଙ୍ଗ ଜଳଚର ମତ୍ସ୍ୟଚର ଉଭୟଚର ସମସ୍ତଙ୍କ ଭିତରେ ପ୍ରାଣୀ ନାଂ ଶ୍ରେଷ୍ଠ ମନୁଷ୍ୟ ନର ଶ୍ରେଷ୍ଠ ପ୍ରାଣୀ ସୁ ନରେଶୁ ଉତ୍ତମ ନର ହଉଛି ମଣିଷ ହଉଛି ଶ୍ରେଷ୍ଠ ଧର୍ମ ଆଉ ମଣିଷ ମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ବ୍ରାହ୍ମଣା ସ୍ମୃତା ବ୍ରାହ୍ମଣ ମାନେ ଶ୍ରେଷ୍ଠ କାହିଁକି ବ୍ରାହ୍ମଣ ମାନେ ଶ୍ରେଷ୍ଠ ଆଗାମୀ ଅଧ୍ୟାୟରେ କହିବି ଆଉ ଚାଲନ୍ତୁ ଏଇ ଯୋଉ କହିଲି ଦଶ ପ୍ରକାର ମଣିଷ ଅଛନ୍ତି ଦେବଗନ୍ଧର୍ବ ମନୁଷ୍ୟାଣାଂ ପିଶାଚ ଯକ୍ଷ ରାକ୍ଷସଂ ଖଗଂ ମୃଗଂ ପିକ କାକଂ ଦଶ ଜାତି ଭିଦିଅତେ ଦଶ ପ୍ରକାର ମଣିଷ ଅଛନ୍ତି ସେ ଦଶ ପ୍ରକାର ମଣିଷକୁ ଆମେ କେମିତି ଚିହ୍ନିବା ଇଏ କେଉଁ ପ୍ରକାର ମଣିଷ ଇଏ ଦେବଜାତି ପୁରୁଷ କି ଗନ୍ଧର୍ବ ରୂପୀ ପୁରୁଷ କି ଯକ୍ଷ ରୂପୀ ପୁରୁଷ କି ପିକ ରୂପୀ ପୁରୁଷ ମଣିଷ ଆମେ କେମିତି ଜାଣିବା କିଏ କେଉଁ ପ୍ରକାର ମଣିଷ ଆମେ ଶୁଣିବା ଚାଲନ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଶୁଣିବେ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।